ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଲଜିକୁ ସ୍ୱାଗତ। ଆଜି ଆମେ ଜେନେରାଲ୍ ନଲେଜର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ଓ ତ୍ରିପଲ୍ ଏସ୍ରେ ହେବାକୁ ଯାଉଥିବା ଏକ୍ଜାମ୍ ଏଆର୍ଏ, ଅମିନ, S F S, forest guard and excise constable ପାଇଁ ହେଲ୍ପଫୁଲ୍ ରହିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, କେବେ ରାୱଲତ ଆଇନ ବିରୁଦ୍ଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? କେବେ ରାୱଲତ ଆଇନ ବିରୁଦ୍ଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? ଅପସନ୍ ଦେଖନ୍ତୁ। ଅପସନ୍ ଏ 1919 ମାର୍ଚ୍ଚ 18, ଅପସନ୍ ବି 1919 ମାର୍ଚ୍ଚ 20, ଅପସନ୍ ସି 1919 ଏପ୍ରିଲ 6, ଅପସନ୍ ଡି 1919 ଏପ୍ରିଲ 13। ତ କୁହନ୍ତୁ, ଏହାର କରେକ୍ଟ ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି 1919 ଏପ୍ରିଲ 6। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2, କିଏ ରାୱଲତ ଆଇନ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଗାନ୍ଧୀଙ୍କ ଚିନ୍ତାଧାରାକୁ ସମର୍ଥନ କରିନଥିଲେ? ଅପସନ୍ ଦେଖନ୍ତୁ। ଯମୁନା ଦାସ, ଅପସନ୍ ବି ଅବଦୁଲ ବାରି, ଅପସନ୍ ସି ଆନି ବେସାନ୍ତ, ଅପସନ୍ ଡି ଉମର ସୋଭାନୀ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ତାହାର ଉତ୍ତର ହେଇଯିବ ଅପସନ୍ ସି ଆନି ବେସାନ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା? ଅପସନ୍ ଦେଖନ୍ତୁ। 1919 ଏପ୍ରିଲ 6, ଅପସନ୍ ବି 1919 ଏପ୍ରିଲ 9, ଅପସନ୍ ସି 1919 ଏପ୍ରିଲ 10, ଅପସନ୍ ଡି 1919 ଏପ୍ରିଲ 13। ତ କୁହନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି 1919 ଏପ୍ରିଲ 13। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଅପସନ୍ ଦେଖନ୍ତୁ। ଅହମ୍ମଦାବାଦ, option B Amritsar, option C Lahore, option D Delhi. ତାହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ଅମୃତସର। ଜାଲିଆନାୱାଲାବାଗ ପଞ୍ଜାବର ଅମୃତସର ଠାରେ ଅବସ୍ଥିତ। ଓକେ, ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5, କିଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିରୁଦ୍ଧରେ ପ୍ରତିବାଦ ସ୍ୱରୂପ ତାଙ୍କର ନାଇଟ୍ ପଦ ତ୍ୟାଗ କରିଥିଲେ? ଅପସନ୍ ଦେଖନ୍ତୁ କ'ଣ ଅଛି। ମହାତ୍ମା ଗାନ୍ଧୀ, ମୋତିଲାଲ ନେହେରୁ, ଅପସନ୍ ସି ରବୀନ୍ଦ୍ରନାଥ ଠାକୁର, ଅପସନ୍ ଡି ଶଙ୍କରନ ନାୟର। ତ ଏହାର କରେକ୍ଟ ଆନ୍ସର ହେଇଯିବ option C Rabindranath Thakur. Okay, next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 6, ସୈଫୁଦ୍ଦିନ କିଚୁଲ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ? ସୈଫୁଦ୍ଦିନ କିଚୁଲ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ? ଅପସନ୍ ଦେଖନ୍ତୁ। ଅହମ୍ମଦାବାଦ କାରଖାନା ଶ୍ରମିକ ଧର୍ମଘଟ, ଅପସନ୍ ବି ରାୱଲତ ଆଇନ ବିରୋଧୀ ଆନ୍ଦୋଳନ, ଅପସନ୍ ସି ଖିଲାଫତ ଆନ୍ଦୋଳନ, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ତାହାର ଉତ୍ତର ହେଇଯିବ ରାୱଲତ ଆଇନ ବିରୋଧୀ ଆନ୍ଦୋଳନ, ଅପସନ୍ ବି ରାୱଲତ ଆଇନ ବିରୋଧୀ ଆନ୍ଦୋଳନ। ଓକେ, ନେକ୍ସଟ ଦେଖନ୍ତୁ। କେବେ ରାୱଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? କେବେ ରାୱଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? ଅପସନ୍ ଏ ଏପ୍ରିଲ 9 1919, ଅପସନ୍ ବି ଏପ୍ରିଲ 10 1919, ଅପସନ୍ ସି ଏପ୍ରିଲ 13 1919, ଅପସନ୍ ଡି ଏପ୍ରିଲ 18 1919। କୁହନ୍ତୁ କ'ଣ ହେବ? ତାହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଏପ୍ରିଲ 18 1919। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଆଇନ ରାଜ୍ୟମାନଙ୍କର ଦ୍ୱୈତ ଶାସନ ବ୍ୟବସ୍ଥା କରିଥିଲା? କେଉଁ ଆଇନ ରାଜ୍ୟମାନଙ୍କରେ ଦ୍ୱୈତ ଶାସନ ବ୍ୟବସ୍ଥା କରିଥିଲା? ଅପସନ୍ ଦେଖନ୍ତୁ। ଭାରତ ଶାସନ ଆଇନ 1858, ଭାରତୀୟ ପରିଷଦ ଆଇନ 1861, ଭାରତୀୟ ପରିଷଦ ଆଇନ 1909, ଭାରତ ଶାସନ ଆଇନ 1919। କୁହନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ତାହାର ସଠିକ୍ ଉତ୍ତର ହେଇଯିବ ଭାରତ ଶାସନ ଆଇନ 1919, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି? କେଉଁଠାରେ ଗାନ୍ଧୀ ନିଖିଳ ଭାରତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଅପସନ୍ ଦେଖନ୍ତୁ। କୋଲକାତା, ଦିଲ୍ଲୀ, ଅମୃତସର, ଅହମ୍ମଦାବାଦ। ତାହାର ଉତ୍ତର ହେଇଯିବ ଅପସନ୍ ବି ଦିଲ୍ଲୀ। ଦିଲ୍ଲୀଠାରେ ଗାନ୍ଧୀ ନିଖିଳ ଭାରତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଠାରେ ଏକ ସର୍ବଦଳୀୟ ବୈଠକରେ ଖିଲାଫତ କମିଟି ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା? ଅପସନ୍ ଦେଖନ୍ତୁ, option A Delhi, option B Bombay, option C Allahabad, option D Ahmedabad. କୁହନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ? ତାହାର ସଠିକ୍ ଉତ୍ତର ହେଇଯିବ option C Allahabad. Okay, next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 11, କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୃହୀତ ହୋଇଥିଲା? ଦେଖନ୍ତୁ କ'ଣ ଅଛି option. Option A Calcutta, option B Bombay, option C Nagpur, option D Allahabad. କୁହନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ? ତାହାର କରେକ୍ଟ ଆନ୍ସର ହେଇଯିବ option C Nagpur. Okay, next question ଦେଖିବା। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୃହୀତ ହେବା ସମୟରେ କିଏ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ? ଅପସନ୍ ଦେଖନ୍ତୁ, Madan Mohan Malaviya, option B Motilal Nehru, option C Chittaranjan Das, option D C Vijaya Raghavachari. ତାହାର କରେକ୍ଟ ଆନ୍ସର ହେଇଯିବ option D. Okay, next question ଦେଖିବା। କେଉଁ ଗୋଟିଏ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନଥିଲା? ଅପସନ୍ ଦେଖନ୍ତୁ, ସରକାରୀ ସ୍କୁଲ କଲେଜ ବର୍ଜନ, ବିଦେଶୀ ଭାଷା ବର୍ଜନ, ଅପସନ୍ ସି ବିଚାରାଳୟ ବର୍ଜନ, ଅପସନ୍ ଡି ସରକାରୀ ଉପାଧି ତ୍ୟାଗ। କୁହନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ? ତାହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବିଦେଶୀ ଭାଷା ବର୍ଜନ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅସହଯୋଗ ଆନ୍ଦୋଳନ ସମୟରେ କାହାର ଭାରତ ପରିଦର୍ଶନକୁ ଜନତା ବାସନ୍ଦ କରିଥିଲେ? ଅପସନ୍ ଏ ସମ୍ରାଟ ପଞ୍ଚମ George, option B Montagu, option C Morley, option D ୱେଲ୍ସର ଯୁବରାଜ। କୁହନ୍ତୁ ଏହାର କରେକ୍ଟ ଆନ୍ସର କ'ଣ ହେବ? ତାହାର ଆନ୍ସର ହେଇଯିବ ଅପସନ୍ ଡି ୱେଲ୍ସର ଯୁବରାଜ। କ୍ୱେଶ୍ଚିନ୍ ନମ୍ବର 15, ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଥିବା ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଦେଖନ୍ତୁ, ଅହମ୍ମଦାବାଦ, ବର୍ଦୋଳି, ନାଗପୁର, ଗୟା। କୁହନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ? ତାହାର ସଠିକ୍ ଉତ୍ତର ହେଇଯିବ option A Ahmedabad. Next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 16, କେଉଁ ଘଟଣା ଅସହଯୋଗ ଆନ୍ଦୋଳନକୁ ହଠାତ୍ ସ୍ଥଗିତ ରଖିବା ପାଇଁ ଗାନ୍ଧୀଙ୍କୁ ବାଧ୍ୟ କରିଥିଲା? ଅପସନ୍ ଦେଖନ୍ତୁ, କଂଗ୍ରେସ ନେତୃତ୍ୱରେ ମତଭେଦ, ଅପସନ୍ ବି ଚୌରି ଚୌରା ହିଂସାକାଣ୍ଡ, ଅପସନ୍ ସି ଆନ୍ଦୋଳନକାରୀଙ୍କ କ୍ଳାନ୍ତି, ଅପସନ୍ ଡି ଖିଲାଫତ ଆନ୍ଦୋଳନର ଅପ୍ରାସଙ୍ଗିକତା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚୌରି ଚୌରା ହିଂସାକାଣ୍ଡ। ଓକେ, ନେକ୍ସଟ ଦେଖିବା। କେଉଁଠାରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଗାନ୍ଧୀଙ୍କ ନିଷ୍ପତ୍ତିକୁ କଂଗ୍ରେସ କାର୍ଯ୍ୟକାରୀ କମିଟି ଅନୁମୋଦନ କରିଥିଲା? ଅପସନ୍ ଦେଖନ୍ତୁ, ଗୟା, କାକିନାଡ଼ା, ଅହମ୍ମଦାବାଦ, ବର୍ଜଳି। କୁହନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ? ତାହାର ସଠିକ୍ ଉତ୍ତର ହେଇଯିବ option D Bardoli. Okay, question number 18 ଦେଖିବା କ'ଣ ଅଛି। କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ଦେଖନ୍ତୁ ଅପସନ୍ କ'ଣ ଅଛି, ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ତାହାର କରେକ୍ଟ ଆନ୍ସର ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 19, କିଏ ଓଡ଼ିଶାର ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଦେଖନ୍ତୁ କ'ଣ ଅଛି ଅପସନ୍, ବିଶ୍ୱନାଥ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ହରେକୃଷ୍ଣ ମହତାବ। ଓଡ଼ିଶାର ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତାହାର କରେକ୍ଟ ଆନ୍ସର ହେଇଯିବ option B Gopabandhu Das. Next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 20, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧୀ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଅପସନ୍ ଦେଖନ୍ତୁ, 1921 ମସିହା ଜାନୁଆରୀ 24 ତାରିଖ, 1921 ମସିହା ମାର୍ଚ୍ଚ 23 ତାରିଖ, 1921 ମସିହା ଅଗଷ୍ଟ 3 ତାରିଖ, 1921 ମସିହା ଅଗଷ୍ଟ 11 ତାରିଖ। ତ କୁହନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ 1921 ମସିହା ମାର୍ଚ୍ଚ 23 ତାରିଖ। ଓକେ, ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ର PDF ଦରକାର, ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠୁ ଭିଡ଼ିଓର PDF download କରିପାରିବେ।